ଢେଙ୍କାନାଳରେ ଗଡ଼ିଲା ସଚେତନତା ରଥ। ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଆସନ୍ତୁ, ଆମ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରି ଗଢ଼ି ତୋଳିବା। ସହରର ରାସ୍ତାଘାଟ ଏବଂ ଏହାର ଗଳିକନ୍ଦିରେ ନିର୍ମାଣ ସାମଗ୍ରୀ ଏବଂ ଘର ଭଙ୍ଗା ପରେ ବାହାରୁଥିବା ସାମଗ୍ରୀ ପଡ଼ି ରହି ଯାତାୟାତରେ ଅସୁବିଧା କରିବା ସାଙ୍ଗକୁ ପରିବେଶ ମଧ୍ୟ ଦୂଷିତ କରୁଛି। ତେଣୁ ଆପଣମାନେ ନିଜେ ପରିବହନ ବ୍ୟବସ୍ଥା କରି କିମ୍ବା ପୌର ସଂସ୍ଥାରେ ନିର୍ଦ୍ଧାରିତ ଅର୍ଥ ରାଶି ଦେଇ ପୌର ସଂସ୍ଥା ଦ୍ୱାରା ଚିହ୍ନଟ ସ୍ଥାନକୁ ପଠାଇ ପାରିବେ। ଏଥିପାଇଁ ୱାର୍ଡ ଅଫିସର, ସ୍ୱଚ୍ଛ ସାଥୀ କିମ୍ବା ପୌର ସଂସ୍ଥା ସହିତ ଯୋଗାଯୋଗ କରନ୍ତୁ। ଢେଙ୍କାନାଳ ପୌର ସଂସ୍ଥା ତରଫରୁ ଏହି ସେପ୍ଟେମ୍ବର ମାସ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଆସନ୍ତୁ, ଆମ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରି ଗଢ଼ି ତୋଳିବା। ପୌର ସଂସ୍ଥାରେ ନିର୍ଦ୍ଧାରିତ ଅର୍ଥ ରାଶି ଦେଇ ପୌର ସଂସ୍ଥା ଦ୍ୱାରା ଚିହ୍ନଟ ସ୍ଥାନକୁ ପଠାଇ ପାରିବେ। ଏଥିପାଇଁ ୱାର୍ଡ ଅଫିସର, ସ୍ୱଚ୍ଛ ସାଥୀ କିମ୍ବା ପୌର ସଂସ୍ଥା ସହିତ ଯୋଗାଯୋଗ କରନ୍ତୁ।